ଦୁନିଆରେ ଏମିତି ଆଦର୍ଶ ପଥ ବାଛି ନିଅ ଯାହାକି ସବୁଠୁ ନିଆରା। ସେ ପଥରେ ଚାଲିବାକୁ ଶପଥ ନିଅ, ସେ ହେବ ତୁମର ସାହାରା। ଏ ଆଦର୍ଶ ଶବ୍ଦ ଏମିତି ଦୁନିଆ ମଧ୍ୟରେ ରଖିଦିଏ ନେଇ ତୁମକୁ ସେ ସବୁଠୁ ଉପରେ। ଏ ଆଦର୍ଶ ବଳ ଦୁନିଆରେ ତୁମକୁ ଏମିତି ଜିତାଇବ, ମନର ସାହସ ହିମ୍ମତ ବଢ଼ାଇ ସେ ତୁମକୁ ଉପରେ ରଖିଦେବ। ଭଗବାନଙ୍କୁ ଯେତେ ବାର ତୁ ଉଚ୍ଚାରଣ ଯେ କରିବୁ, ସେତେ ବାର ତାଙ୍କଠାରୁ ସାହାଯ୍ୟ ତୁଇ ଯେ ପାଇବୁ। ନିଜର ଅନ୍ତରର ଭାଷା ପ୍ରକାଶ ନିର୍ଭୟ ତୁ କରି ଯେ ପାରିବୁ, ଯାହାକି ତୋ ଆଦର୍ଶ ବଳେ ବହୁ ଦୂରକୁ ତୁ ଚାଲିଯିବୁ। ଯେଉଁ ଆଦର୍ଶ ନେଇ ତୁ ରାସ୍ତେ ବହୁ ଦୂର ଚାଲୁଥିବୁ, ସେ ରାସ୍ତାରେ ଖାଲି ତୁ ଆଲୋକ ଆଲୋକ ପଥ ଦେଖିବାକୁ ଯେ ପାଇବୁ। ମନର ଦ୍ୱିଗୁଣ ସାହସ ବଢ଼ାଇ ରଖି ଚାଲୁଥିବୁ, ଅନ୍ୟକୁ ପ୍ରେରଣା ଦେଇ ସେ ରାସ୍ତାରୁ ଫେରି ତୁ ଆସିବୁ। ଦୁନିଆକୁ କହିଦେବୁ ତୁ ଆଦର୍ଶିତା ବୋଲି, ତୋ ଆଦର୍ଶରେ ଗର୍ବିତ ହେବେ ଦୁନିଆବାଲି। ଦୁନିଆରେ ଭଗବାନ ଦେଇଅଛି ଯେ ଜନମ, ତାକୁ ଦିନ ରାତି ସ୍ମରି କମାଇବୁ ମାନ ଯେ ସମ୍ମାନ। ସେଇ ସମ୍ମାନ ବଳରେ ଯିବୁ ତୁ ସ୍ୱର୍ଗପୁରରେ, ତୁ ଆଦର୍ଶ କାମ କରିଥିବାରୁ ଏହି ମର୍ତ୍ତ୍ୟରେ। ମାନବ ଜନମ ନେଇଛୁ ଦୁର୍ଲଭ ଜୀବନ, ଦୁନିଆରେ ଦୁର୍ଲଭ ଯେସା କରିବୁ ସମାନ। ଯେତେ ଭଲ କାମ କଲେ ହାତ ଉପର ବୋଲାର, ତୁଇ ତାଙ୍କ ପାଖେ ଯେପରି ନିମିତ୍ତ ମାତର। ସଦା ମନେ ରଖିଥିବୁ ଯଦି ଉପର ବୋଲା ତୋ ସାଥିରେ, ନିର୍ଭୟ ସେ ରାସ୍ତା ଚଲାଇ ନେବେ ତୁମକୁ ସାଥିରେ। ଯେତେ ବଡ଼ ବାଧାବିଘ୍ନ ଆସୁ ଏହି ଜୀବନରେ, ଉପର ବୋଲା ରଖିବେ ସବୁଠୁ ତୋତେ ଯେ ଆଗରେ। ସତ୍ୟ ଶାନ୍ତି ଦୟା କ୍ଷମା ଯଦି ତୋ ହୃଦୟରେ ଥିବ, କେଉଁ ବିଘ୍ନ ନାହିଁ ତୋତେ ରାସ୍ତା ରୋକିଦେବ। ଯଦି ଥିବୁ ତୁହି ଧର୍ମ ସତ୍ୟ ଆଦର୍ଶ ଭିତରେ, କାହାର ତାକତ ନାହିଁ ତୋର ହୃଦ ଭାଙ୍ଗିବାରେ। ଏଭଳି ମନୋଭାବ ବହୁ ଆଶୀର୍ବାଦରୁ ଯେ ମିଳଇ, ଲାଗେ ସତ ଜନ୍ମର ସତ କର୍ମ ପାଇଁ ଏ ଫଳ ତାକୁ ପ୍ରାପ୍ତ ହୋଇଥାଏ। ଯେତେ ଦୁଶ୍ଚିନ୍ତା ମଧ୍ୟରେ ରହିଲେ ତୁହି, ତୋର ସତ କର୍ମ ତୋତେ ଶାନ୍ତି ଦେବାକୁ ବାଧ୍ୟ ହୋଇଥାଏ।